ନମସ୍କାର ଦର୍ଶକ ବନ୍ଧୁ, ଜୟ ଶ୍ରୀରାମ। ଆଜି ଆମେ ଜାଣିବା ସ୍ମାର୍ଟ ଭାରତ ଗଠନରେ ଯୁବପିଢ଼ିର ଭୂମିକା କ'ଣ ରହିଛି। ପ୍ରଥମେ ଉପକ୍ରମ। ସ୍ମାର୍ଟ ଭାରତର ଗଠନରେ ଯୁବ ସମାଜର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯୁବ ସମାଜ ହେଉଛନ୍ତି ଗୋଟିଏ ଦେଶର ମେରୁଦଣ୍ଡ ସଦୃଶ୍ୟ। ସେ ସବୁବେଳେ ଅନ୍ୟାୟ ଓ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥାଏ। ଯୁବ ସମାଜ ଯଦି ଶିଥିଳ ହୋଇଯାଏ, ଦେଶର ପ୍ରଗତିରେ ବାଧା ସୃଷ୍ଟି ହେବ। ତେଣୁ ଆମ ଦେଶକୁ ସମୃଦ୍ଧ, ପ୍ରଗତିଶୀଳ ଓ ସ୍ମାର୍ଟ କରିବାକୁ ହେଲେ ଯୁବ ସମାଜର ଆବଶ୍ୟକତା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଯୁବ ସମାଜର ଭୂମିକା। ଯୁବକଟିଏ କ'ଣ ବା ନ କରିପାରେ? ସେ ଚାହିଁଲେ ସୁଦୀର୍ଘ ସମୁଦ୍ର ଲଙ୍ଘିବା ଠାରୁ ଆରମ୍ଭ କରି ସୁଉଚ୍ଚ ହିମାଳୟ ମଧ୍ୟ ଚଢ଼ିପାରେ। ଦେଶର ପ୍ରତିରକ୍ଷା ବାହିନୀରେ ଯୁବ ସମାଜ ଢାଲ ହୋଇ ଶତ୍ରୁର ମୁକାବିଲା କରନ୍ତି। ବନ୍ୟା, ବାତ୍ୟା ଏବଂ ଭୂମିକମ୍ପ ଭଳି ପ୍ରାକୃତିକ ବିପର୍ଯ୍ୟୟରେ ଯୁବ ସମାଜ ଆଗକୁ ଆସି ସାହାଯ୍ୟର ହାତ ବଢ଼ାଇଥାନ୍ତି। ଖାଲି ସେତିକି ନୁହେଁ, ସମାଜରୁ ଅନ୍ଧବିଶ୍ୱାସ, ଜାତିଭେଦ ଓ କୁସଂସ୍କାର ଦୂର କରି ଏକ ସୁସ୍ଥ ସମାଜ ଗଠନ ନିମନ୍ତେ ଯୁବ ସମାଜର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜି ମଧ୍ୟ ଆମ ଦେଶ ଛୁଆଁ ଅଛୁଆଁ, ନାନାଦି ଅନ୍ଧବିଶ୍ୱାସ ଓ କୁସଂସ୍କାରର ବେଡ଼ିରେ ବାନ୍ଧି ହୋଇ ରହିଛି। ସମାଜକୁ ଏହି ଅନ୍ଧବିଶ୍ୱାସର ଶିଙ୍କୁଳିରୁ ମୁକ୍ତ କରି ସ୍ମାର୍ଟ ଭାରତର ଗଠନ ପାଇଁ ଯୁବ ସମାଜ ହିଁ ଏକମାତ୍ର ଆଶାର କିରଣ ଭାବରେ ପ୍ରତୀୟମାନ ହୋଇଛି। ସ୍ମାର୍ଟ ଭାରତ ଗଠନ ଦାୟିତ୍ୱ। ସ୍ମାର୍ଟ ଭାରତ ଗଠନ ଦାୟିତ୍ୱ ଯୁବ ସମାଜର ହାତେ। ଅନ୍ୟାୟ ଅଧର୍ମ ଦୂର କରିବାକୁ, ଅନ୍ୟାୟ ଅଧର୍ମ ଦୂର କରିବାକୁ ଶପଥ କରିବା ଚିତ୍ତେ। ଏକଦା ଥରେ ସ୍ୱାମୀ ବିବେକାନନ୍ଦ ଯୁବ ସମାଜ ଉଦ୍ଦେଶ୍ୟରେ କହିଥିଲେ, "All power is within you, you can do anything and everything." ଯୁବ ସମାଜ ଭିତରେ ସେହି ଶକ୍ତି ଅଛି, ଯାହା ଆମ ଭାରତ ଦେଶକୁ କୁସଂସ୍କାର ଓ ଅନ୍ଧବିଶ୍ୱାସରୁ ମୁକ୍ତ କରି ସ୍ମାର୍ଟ ଭାରତ ଗଠନରେ ସହାୟକ ହୋଇପାରିବ। ଏହି କାର୍ଯ୍ୟ ଯେତେ ସହଜ ନୁହେଁ, ମାତ୍ର ଅସମ୍ଭବ ମଧ୍ୟ ନୁହେଁ। ଏକଦା ସ୍ୱାମୀ ବିବେକାନନ୍ଦ କହିଥିଲେ, ତାଙ୍କ ପରି ମାତ୍ର 100 ଜଣ ଯୁବକର ଆବଶ୍ୟକତା ଅଛି ଭାରତ ଦେଶକୁ ଉନ୍ନତିର ଶିଖରରେ ପହଞ୍ଚାଇବା ପାଇଁ। ସେଥିପାଇଁ ଯୁବ ସମାଜକୁ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରି ସାମୂହିକ ଉନ୍ନତିର ପ୍ରୟାସ କରିବାକୁ ପଡ଼ିବ। କଥାରେ ଅଛି, ନେସନ୍ ଫାଷ୍ଟ, ସେଲ୍ଫ ଲାଷ୍ଟ। ଅର୍ଥାତ୍ ରାଷ୍ଟ୍ର ହେଉଛି ସର୍ବପ୍ରଥମ, ତା'ପରେ ବ୍ୟକ୍ତି। ଭାରତ ଦେଶକୁ ସ୍ମାର୍ଟ କରିବାକୁ ହେଲେ, ଅର୍ଥାତ୍ ପ୍ରଗତିର ଖୁବ୍ ଉଚ୍ଚକୁ ନେଇ ଯିବାର ସ୍ୱପ୍ନକୁ ସାକାର କରିବାକୁ ହେଲେ ଯୁବ ସମାଜକୁ ବ୍ୟକ୍ତିଗତ ସ୍ୱାର୍ଥ ତ୍ୟାଗ କରି ସ୍ୱାମୀ ବିବେକାନନ୍ଦ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ ଦାସ, ବୀର ସାଭରକର, ଚନ୍ଦ୍ରଶେଖର ଆଜାଦ ଓ ଭଗତ ସିଂହଙ୍କ ପରି ଅହରହ ରାଷ୍ଟ୍ରର ସ୍ୱାର୍ଥ ନିମନ୍ତେ ଚିନ୍ତା କରିବାକୁ ପଡ଼ିବ। ଶେଷ କଥା, ସ୍ମାର୍ଟ ଭାରତ ଗଠନରେ ଅନେକ ବାଧାବିଘ୍ନ ଓ ପ୍ରତିବନ୍ଧକ ରହିଛି ସତ, କିନ୍ତୁ ମୋ ଦେଶର ଯୁବ ସମାଜ ଉପରେ ସେତିକି ପ୍ରଗାଢ଼ ବିଶ୍ୱାସ ମଧ୍ୟ ରହିଛି। ଆମେ ହେଉଛୁ ସେହି ମହାନ ବ୍ୟକ୍ତିତ୍ୱ ସ୍ୱାମୀ ବିବେକାନନ୍ଦ, ଆଜାଦ, ଭଗତ ସିଂହ, ଗୋପବନ୍ଧୁ, ବାଜି ରାଉତଙ୍କର ଉତ୍ତରଦାୟାଦ। ଆମେ ନିଶ୍ଚିତ ଭାବେ ସବୁ ବାଧାବିଘ୍ନକୁ ଲଙ୍ଘି ଭାରତକୁ ସ୍ମାର୍ଟ କରିବା ପାଇଁ ସଂକଳ୍ପବଦ୍ଧ ହେବା। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଜୟ ହିନ୍ଦ, ଜୟ ଭାରତ।